ଭାରତୀୟ ସ୍ଥଳସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡିପ୍ରସାଦ ମହାନ୍ତି ନିଜ ଜନ୍ମମାଟି ପରିଦର୍ଶନ କରିଛନ୍ତି। ଜନ୍ମମାଟିରେ ପାଦ ଦେବା ପରେ ନିଜକୁ ବହୁତ ଖୁସି ଥିବା ବ୍ୟକ୍ତ କରିଥିବା ବେଳେ ପରିବାର, ସମ୍ପର୍କୀୟ ଓ ବନ୍ଧୁଙ୍କ ସହିତ କିଛି ମୁହୂର୍ତ୍ତ କଟାଇଥିଲେ। ଆଜି ସକାଳୁ ସାନ ଭାଇ ଦେବୀପ୍ରସାଦ ମହାନ୍ତିଙ୍କ ସହିତ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସାରଳାଙ୍କ ଦର୍ଶନ କରି ସିଧା ଛୁଟି ଆସିଥିଲେ ନିଜର ପୈତୃକ ଜୟବଡ଼ସ୍ଥିତ ବାସଭବନକୁ। ସେଠାରେ ଅପେକ୍ଷା କରି ରହିଥିବା ସମ୍ପର୍କୀୟ ଓ ସହପାଠୀମାନେ ତାଙ୍କୁ ଫୁଲତୋଳା ଦେଇ ସ୍ୱାଗତ କରିଥିଲେ। ସେପଟେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡିପ୍ରସାଦ ମହାନ୍ତିଙ୍କୁ ପାଇ ବେଶ ଖୁସି ବ୍ୟକ୍ତ କରିଛନ୍ତି ତାଙ୍କ ସମ୍ପର୍କୀୟ। ଜନ୍ମମାଟି ବହୁତ ବଢ଼ିଆ ଲାଗୁଛି, ଗାଁକୁ ଆସିକି ନିଜ ଘରେ ଆସି ପହଞ୍ଚିଛି, ବହୁତ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଯେଉଁ ପ୍ରକାର ସେମାନେ ସବୁ ମୋତେ ଇଜ୍ଜତ ଦେଇଛନ୍ତି ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଜନ୍ମ ହେଇଛି, ଏଇଠି ପିଲାଦିନ କଟିଛି 11 ବର୍ଷ ଯାକେ। ଆଜି ଖାଲି ବୋଉ ମନେ ପଡ଼େ, ଯଦି ମୁଁ ଆର୍ମିକୁ ଯାଇଛି ବାପା ବୋଉଙ୍କ ଯୋଗୁଁ ଯାଇଛି। ଆଉ ଯଦି ବୋଉ ଥାଆନ୍ତା ସେ ଆହୁରି ବହୁତ ବେଶୀ ଖୁସି ହୋଇଥାନ୍ତା, ଭଲ ଲାଗୁଛି। ଗାଁ ମାଟିର ସନ୍ତାନ ଆଜି ଭାରତବର୍ଷର ସବୁଠୁ ବଡ଼ ପୃଥିବୀର ବଡ଼ ଆଜି ଭାରତ ଇଣ୍ଡିଆନ୍ ଆର୍ମିର ଭାଇସ୍ ଚିଫ୍ ହେଇକି ଜଏନ୍ କଲେ, ତେଣୁ ମୁଁ ବହୁତ ଖୁସି। ଆଉ ମୁଁ ବହୁତ ଖୁସି ଆମ ଜଗତସିଂହପୁର ସାମ୍ବାଦିକ ଭାଇମାନେ ଯେଉଁମାନେ ମାନେ ଲଗାତାର 3 ଦିନ ହେଲାଣି କଭରେଜ୍ ଦେଉଛନ୍ତି, ଏଠି ବହୁତ ସମୟ ଦେଇଛନ୍ତି, ମୁଁ ସେପାଇଁ ମୋର ହୃଦୟର ସହିତ କୃତଜ୍ଞତା ଜଣାଉଛି। ମୁଁ ଏତେ ଖୁସି, ଆଉ ଲୋକମାନେ ମୋ ଗାଁ ଲୋକଙ୍କୁ ଦେଖୁ ତାଙ୍କ ମନରେ ଯେଉଁ ଖୁସିର ଦେଖୁଛି, ମୁଁ କଳ୍ପନା କରିନଥିଲି ଯେ ଏମିତି ଗୋଟେ ଆମ ଗାଁରେ ଏମିତି ଲୋକମାନେ ଭାଇକି ଏମିତି ସମ୍ବର୍ଦ୍ଧନା ଦେବେ।